କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣା ସ୍ଥିତ ଏସ୍ଏନ୍ ରେସିଡେନ୍ସିଠାରେ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ ତରଫରୁ ଏକ ଆଲୋଚନା ଚକ୍ର ହୋଇଯାଇଛି। ଏଥିରେ ସିଡ୍ୟୁଲ୍ କାଷ୍ଟ ଅନ୍ତର୍ଭୁକ୍ତ ସମସ୍ତ ବର୍ଗର ନେତୃବୃନ୍ଦ ଉପସ୍ଥିତ ରହି ନିଜ ନିଜ ସମାଜର ସାମାଜିକ ସାଂସ୍କୃତିକ ଅର୍ଥନୈତିକ ବିକାଶ ଶିକ୍ଷା ଏକତା ଓ ସାମାଜିକ ନ୍ୟାୟ ଉପରେ ଆଲୋଚନା କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମର ପ୍ରାରମ୍ଭରେ ଡାକ୍ତର ବାବା ସାହେବ ଆମ୍ବେଦକର ସନ୍ଥକବି ରବିଦାସ ସନ୍ଥକବି ଘାସିଦାସଙ୍କ ସମେତ ସମସ୍ତ ମହାପୁରୁଷଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା। ପରେ ପରେ କଳାହାଣ୍ଡିର ପ୍ରଥମ ଦଳିତ ସ୍ୱାଧୀନତା ସଂଗ୍ରାମୀ ଡମ୍ବଙ୍କ ସ୍ମୃତି ଉଚ୍ଚାରଣ କରାଯାଇଥିଲା। କଳାହାଣ୍ଡିର ଅନ୍ୟତମ ସଂଗ୍ରାମୀ ଗଜାନନ ନାୟକ ଦୟାନିଧି ନାୟକ ଜଗବନ ନାୟକ ପରଦେଶୀ ନାୟକ ଆର୍ତ ଦାସ ରତ୍ନା ରନସା ଶ୍ରମିକ ନେତା ଲଳିତ ନାୟକ ବିରସି ପକା କବି ଉପେନ୍ଦ୍ର ନାଗ ଓ କୁମୁଦ ରଞ୍ଜନ ନାୟକଙ୍କ ସମାଜ ପ୍ରତି ତାଙ୍କ ଅବଦାନ ଦଳିତ ସମାଜ ପ୍ରତି ବଳିଦାନକୁ ସ୍ମରଣ କରି ଏକ ମିନିଟ୍ ନିରବ ପ୍ରାର୍ଥନା କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ସଂଗ୍ରାମୀ ନେତା ରାଜେନ୍ଦ୍ର ଭାରତୀ ସମାଜସେବୀ ନନ୍ଦ ନାୟକ ଆଇନଜୀବୀ ଡିସି ସୁଦନ ଛତ୍ରପାଲ ଆଶିଷ ନାୟକ ଶଙ୍କର ମେହେର ଚକ୍ରଧର ସେଠୀ ଧନଞ୍ଜୟ ଦୀପ ବିଭୀଷଣ ନାୟକ ଦିଗାମ୍ବର ଦୁରିଆ ଗିରିଜା ବେହେରା ସୁଭାଷ ଚନ୍ଦ୍ର ନାଗ ପ୍ରମୁଖ ଉପସ୍ଥିତ ଥିଲେ। ବଳିଷ୍ଠ ଓ ସୁଦକ୍ଷ କ୍ରାନ୍ତିକାରୀ ସତ୍ୟବାଦୀ ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ଗୌରଚନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ସୁଭାଷ ଚନ୍ଦ୍ର ବାକ ରିପୋର୍ଟ ଆମ୍ ଟିଭି।